ରଚନା ପରିବେଶ ସୁରକ୍ଷା। ପ୍ରଥମେ ଉପକ୍ରମ। ପ୍ରକୃତି ହେଉଛି ମାନବ ସଭ୍ୟତାର ଚିରନ୍ତନ ଆଧାର ଓ ପରିବେଶ ତାର ଅମୂଲ୍ୟ ଉପହାର। ମଣିଷ ଜନ୍ମରୁ ମୁହୂର୍ତ୍ତରୁ ମୃତ୍ୟୁ ପର୍ଯ୍ୟନ୍ତ ପରିବେଶ ଉପରେ ନିର୍ଭରଶୀଳ। ବାୟୁ, ଜଳ, ମାଟି, ବୃକ୍ଷଲତା, ପଶୁପକ୍ଷୀ ଓ ସମଗ୍ର ଜୀବଜଗତକୁ ନେଇ ପରିବେଶ ଗଠିତ। ଏହା ଆମକୁ ଜୀବନ ଧାରଣ ପାଇଁ ସମସ୍ତ ଆବଶ୍ୟକ ଉପାଦାନ ଯୋଗାଇଥାଏ। କିନ୍ତୁ ଆଧୁନିକ ବିଜ୍ଞାନ ଓ ଶିଳ୍ପାୟନର ଦ୍ରୁତ ଅଗ୍ରଗତି ସହିତ ମଣିଷର ସ୍ୱାର୍ଥପର କାର୍ଯ୍ୟକଳାପ ପରିବେଶର ସନ୍ତୁଳନକୁ ବିପର୍ଯ୍ୟସ୍ତ କରିଦେଇଛି। ତେଣୁ ବର୍ତ୍ତମାନ ସମୟରେ ପରିବେଶ ସୁରକ୍ଷା କେବଳ ଏକ ସାମାଜିକ ଦାୟିତ୍ୱ ନୁହେଁ, ବରଂ ସମଗ୍ର ମାନବ ଜାତିର ଅସ୍ତିତ୍ୱକୁ ରକ୍ଷା କରିବାର ପ୍ରମୁଖ ଆହ୍ୱାନ। ଉପକ୍ରମ ପରେ ପରିବେଶର ଗୁରୁତ୍ୱ। ପରିବେଶ ହେଉଛି ଜୀବନର ଆଧାର। ଶୁଦ୍ଧ ବାୟୁ ବିନା ଆମେ ବଞ୍ଚିପାରିବୁ ନାହିଁ। ଜଳ ବିନା ଜୀବନ ଅସମ୍ଭବ। ବୃକ୍ଷଲତା ଆମକୁ ଅମ୍ଳଜାନ ପ୍ରଦାନ କରିବା ସହିତ ଜଳବାୟୁକୁ ସନ୍ତୁଳିତ ରଖେ। ଜଙ୍ଗଲ ବର୍ଷାକୁ ଆକର୍ଷିତ କରେ, ମାଟିର ଉର୍ବରତା ବୃଦ୍ଧି କରେ ଏବଂ ବନ୍ୟ ଜୀବଜନ୍ତୁଙ୍କ ଆଶ୍ରୟସ୍ଥଳ ହୋଇଥାଏ। ଏକ ସୁସ୍ଥ ପରିବେଶ ମଣିଷକୁ ସୁସ୍ଥ, ସୁଖୀ ଓ ସମୃଦ୍ଧ ଜୀବନ ପ୍ରଦାନ କରେ। ପରିବେଶର ଗୁରୁତ୍ୱ ପରେ ପରିବେଶ ପ୍ରଦୂଷଣର କାରଣ। ବର୍ତ୍ତମାନ ପରିବେଶ ପ୍ରଦୂଷଣ ଏକ ଗମ୍ଭୀର ସମସ୍ୟାରେ ପରିଣତ ହୋଇଛି। କଳକାରଖାନାର ଧୂଆଁ, ଯାନବାହନରୁ ନିର୍ଗତ ବିଷାକ୍ତ ଗ୍ୟାସ, ପ୍ଲାଷ୍ଟିକର ଅତ୍ୟଧିକ ବ୍ୟବହାର, ବନ ବିନାଶ, ନଦୀ ଓ ପୋଖରୀରେ ଆବର୍ଜନା ପକାଇବା, ରାସାୟନିକ ସାର ଓ କୀଟନାଶକର ଅତ୍ୟଧିକ ପ୍ରୟୋଗ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ଏହା ଯୋଗୁଁ ବାୟୁ, ଜଳ ଓ ମୃତ୍ତିକା ପ୍ରଦୂଷିତ ହେଉଛି। ପରିବେଶ ପ୍ରଦୂଷଣର କୁପ୍ରଭାବ। ପରିବେଶର ପ୍ରଦୂଷଣ ଫଳରେ ପୃଥିବୀର ତାପମାତ୍ରା ବଢୁଛି, ଜଳବାୟୁର ପରିବର୍ତ୍ତନ ଘଟୁଛି, ବର୍ଷାର ଅନିୟମିତତା ଦେଖାଯାଉଛି ଏବଂ ବନ୍ୟା, ବାତ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ବୃଦ୍ଧି ପାଉଛି। ବାୟୁ ପ୍ରଦୂଷଣ ଯୋଗୁଁ ଶ୍ୱାସକଷ୍ଟ, ହୃଦରୋଗ, କର୍କଟ ଭଳି ଅନେକ ରୋଗ ବଢୁଛି। ଜଳ ପ୍ରଦୂଷଣ ମଣିଷ ଓ ଜଳଜୀବଙ୍କ ପାଇଁ ବିପଦ ସୃଷ୍ଟି କରିଛି। ବନ ବିନାଶ ଯୋଗୁଁ ଅନେକ ପଶୁପକ୍ଷୀ ବିଲୁପ୍ତ ହେବାର ସ୍ଥିତିକୁ ପହଞ୍ଚିଛନ୍ତି। ପରିବେଶ ସୁରକ୍ଷାର ଉପାୟ। ପରିବେଶର ସୁରକ୍ଷା ଆଜିର ସମୟର ସବୁଠାରୁ ବଡ଼ ଆବଶ୍ୟକତା। ପ୍ରାକୃତିକ ସନ୍ତୁଳନ ରକ୍ଷା କରିବା ଏବଂ ପୃଥିବୀକୁ ବାସଯୋଗ୍ୟ ରଖିବା ପାଇଁ ପରିବେଶ ସଂରକ୍ଷଣ ଅପରିହାର୍ଯ୍ୟ। ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସର୍ବପ୍ରଥମେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଆବଶ୍ୟକ। ଗୋଟିଏ ଗଛ ହଜାର ଆଶୀର୍ବାଦ। ଏହି ଉକ୍ତିର ମହତ୍ତ୍ୱକୁ ହୃଦୟଙ୍ଗମ କରି ପ୍ରତ୍ୟେକ ନାଗରିକଙ୍କୁ ଅନ୍ତତଃ ଗୋଟିଏ ବୃକ୍ଷ ରୋପଣ କରି ତାର ଯତ୍ନ ନେବା ଉଚିତ। ଜଙ୍ଗଲ ସଂରକ୍ଷଣ, ଅନିୟନ୍ତ୍ରିତ ବନ ବିନାଶ ବନ୍ଦ କରିବା ଏବଂ ନୂତନ ଜଙ୍ଗଲ ସୃଷ୍ଟି କରିବା ମଧ୍ୟ ଅତ୍ୟନ୍ତ ଜରୁରୀ। ଏହା ସହିତ ପ୍ଲାଷ୍ଟିକ ବ୍ୟାଗର ବ୍ୟବହାର ଯଥାସମ୍ଭବ କମାଇବା, କପଡ଼ା ବ୍ୟାଗ କିମ୍ବା କାଗଜ ବ୍ୟାଗର ବ୍ୟବହାର କରିବା ଉଚିତ। ଶିଳ୍ପ କାରଖାନାର ବର୍ଜ୍ୟବସ୍ତୁକୁ ବିନା ବିଶୋଧନରେ ନଦୀ, ପୋଖରୀ କିମ୍ବା ସମୁଦ୍ରରେ ନ ଫିଙ୍ଗି ଉଚିତ ପ୍ରଣାଳୀରେ ନିଷ୍କାସନ କରିବା ଆବଶ୍ୟକ। ଯାନବାହନର ଧୂଆଁ କମାଇବା ପାଇଁ ସାଧାରଣ ପରିବହନ, ସାଇକେଲ କିମ୍ବା ପଦଯାତ୍ରାକୁ ପ୍ରୋତ୍ସାହନ ଦେବା ଉଚିତ। ଜଳ, ବିଦ୍ୟୁତ୍ ଓ ପ୍ରାକୃତିକ ସମ୍ପଦର ଅପଚୟ ରୋକିବା ସହ ନବୀକରଣ ଯୋଗ୍ୟ ଶକ୍ତିର ବ୍ୟବହାର ବଢ଼ାଇବା ଆବଶ୍ୟକ। ପରିବେଶ ସୁରକ୍ଷା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଏହା ପ୍ରତ୍ୟେକ ନାଗରିକଙ୍କ ନୈତିକ କର୍ତ୍ତବ୍ୟ। ବିଦ୍ୟାଳୟ, ମହାବିଦ୍ୟାଳୟ ଓ ସାମାଜିକ ଅନୁଷ୍ଠାନ ମାଧ୍ୟମରେ ପରିବେଶ ସଚେତନତା ସୃଷ୍ଟି କରିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ଯଦି ଛୋଟ ଛୋଟ ପଦକ୍ଷେପ ଗ୍ରହଣ କରନ୍ତି, ତେବେ ଏକ ସୁନ୍ଦର, ସବୁଜ, ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ କରିବା ସମ୍ଭବ। ପ୍ରକୃତିକୁ ସୁରକ୍ଷା କରିବା ଅର୍ଥ ହେଉଛି ନିଜ ଜୀବନ ଓ ଆଗାମୀ ପିଢ଼ିର ଭବିଷ୍ୟତକୁ ସୁରକ୍ଷିତ କରିବା। ଶେଷରେ ଉପସଂହାର। ପରିବେଶ ଆମ ଜୀବନର ମୂଲ୍ୟ ଆଧାର। ଏହାର ସୁରକ୍ଷା ବିନା ମାନବ ସଭ୍ୟତାର ସୁନ୍ଦର ଭବିଷ୍ୟତ କଳ୍ପନା କରାଯାଇପାରେ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିତ ଭାବେ ପରିବେଶକୁ ସୁରକ୍ଷା କରି ଏକ ସବୁଜ ଓ ସୁସ୍ଥ ପୃଥିବୀ ଗଢ଼ିବା। ବୃକ୍ଷରୋପଣ କରିବା, ପ୍ରଦୂଷଣ ରୋକିବା ଓ ପରିବେଶ ସୁରକ୍ଷାର ସଂକଳ୍ପ ନେବା। ଭିନ୍ନ ଭିନ୍ନ ଟପିକର ରଚନା ପାଇଁ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।